ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ବନେଇବା ଚିଲି ସୋୟାବିନ୍। ଚାଲନ୍ତୁ ଜାଣିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଆବଶ୍ୟକ ଅନୁସାରେ ରିଫାଇଣ୍ଡ ଅଏଲ୍। ଏଥିପାଇଁ ଆମେମାନେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍କୋୟାର ସାଇଜ୍ କାଟି ନେଇଛୁ, ଗୋଟେ ବଡ଼ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ କାଟି ନେଇଛୁ, ଗାଜର ଲମ୍ବା ଲମ୍ବା କରି କାଟି ନେଇଛୁ, ଗୋଟେ ବଡ଼ ଚାମଚ ସେଜୱାନ୍ ସସ୍, ଚିଲି ପନିରର ପାଉଡ଼ର ଗୋଟେ ଚାମଚ, ଏହା ମାର୍କେଟରେ ଇଜିଲି ମିଳିଯିବ, 2 ଚାମଚ ଟମାଟୋ କେଚପ୍, ଅଦାକୁ ଛୋଟ ଛୋଟ କରି କାଟି ନେଇଛୁ, ପାଞ୍ଚଟି କଞ୍ଚା ଲଙ୍କା ମଝିରୁ ଚିରି ଦେଇଛୁ ଆଉ ରସୁଣ କିଛି ଛୋଟ କଟା ଏବଂ ଆବଶ୍ୟକ ଅନୁସାରେ ପାଣି। ସୋୟାବିନ୍କୁ ଆମେ ଏଠାରେ ଭଲସେ ଚିପୁଡ଼ିକି ରଖିଛୁ। ମୁଁ ପ୍ରୋସିଜର୍ ଆପଣଙ୍କୁ ଦେଖାଇଦେବି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଜିରା ଗୋଟେ ଛୋଟ ଚାମଚ, ପାନମଧୁରୀ ଗୋଟେ ଛୋଟ ଚାମଚ, ଧନିଆ ଗୋଟେ ଛୋଟ ଚାମଚ ଏବଂ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ କପ୍ କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ଆମେ କ'ଣ କରିବା? ବତୁରେଇକି ଯେଉଁ ଚିପୁଡ଼ିକି ରଖିଥିଲେ ମିଲ୍ ମେକର୍, ସେଥିରେ କର୍ଣ୍ଣଫ୍ଲୋର୍ ଆଉ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ମିଶାଇ ଦେବା। ସବୁକୁ ଏକା ସାଙ୍ଗରେ ମିଶାଇକି ଆମେ ଭଲସେ ଗୋଳେଇ ଦେବା। ଏଥିରେ ଆଉ ପାଣି ଆଡ଼୍ କରିବା ନାହିଁ। ସୋୟାବିନ୍ଟାକୁ ଆମେ ଧୋଇଲା ପରେ ସେଥିରେ କିଛି କିଛି ପାଣି ଥିବ। ଏଇ ପାଉଡ଼ରରେ ମିଶିଲା ପରେ ପାଣିଟା ସବୁ ସୋକ୍ କରିନେବ ଏବଂ ଡ୍ରାଏ ହୋଇଯିବ। ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ଏହିପରି ଗୋଳେଇଲା ପରେ ଗୋଟେ କୋଟିଂ ସୋୟାବିନ୍ ଉପରେ ଭଲସେ ଚଢ଼ିଯିବ। ବର୍ତ୍ତମାନ ଆପଣଙ୍କୁ ପ୍ରୋସିଜର୍ଟା ଦେଖାଇ ଦେଉଛି। ମିଲ୍ ମେକର୍ ପାଇଁ ଗୋଟେ ବଡ଼ ବାଉଲରେ ଆମେ ପାଣି ଗରମ କରି ଏଥିରେ 200 ଗ୍ରାମ ସୋୟାବିନ୍କୁ ଆମେ ଅଧଘଣ୍ଟା ବତୁରେଇ ରଖିବା। ତାପରେ 4-5 ଥର ଏହିପରି ଭାବେ ଥଣ୍ଡା ପାଣିରେ ଆମେ ଚିପୁଡ଼ିକି ସେଥିରୁ ସବୁ ମଇଳା ଅଲଗା କରିଦେବା। ଏ ଫେଣ ସବୁ ଅଲଗା ହୋଇଗଲା ପରେ ତାକୁ ଆମେ ଆଉ ଗୋଟେ ଜାଗାରେ ଭଲସେ ଚିପୁଡ଼ିକି ରଖିଦେବା। ବର୍ତ୍ତମାନ ଗୋଟେ ଜାଗାରେ ଆମେ ତେଲ ଗରମ ହେବା ପାଇଁ ରଖିଦେଇଥିଲେ। ତେଲ ଗରମ ହେଲା ପରେ ସେଥିରେ ଆମେ ମିଲ୍ ମେକର୍ ଗୁଡ଼ିକ ଗୋଟେ ଗୋଟେ କରି ଆଡ଼୍ କରିବା। ସବୁବେଳେ ତେଲର ଟେମ୍ପରେଚର୍ ହାଇ ରଖିବେ, ନହେଲେ ନାହିଁ ସୋୟାବିନ୍ ସବୁ ତେଲ ଶୋଷି ନେବ ଏବଂ ବହୁତ ଅଏଲି ହେଇଯିବ। ତେଣୁ ତେଲର ଟେମ୍ପରେଚର୍ ପୁରା ହାଇ ରଖିବେ। ବର୍ତ୍ତମାନ ଦେଖନ୍ତୁ, ସୋୟାବିନ୍ ଗୁଡ଼ିକର କଲର୍ ଚେଞ୍ଜ ହୋଇଯାଇଛି ଏବଂ ହାଲକା ରେଡ଼୍ ହେଇଯାଇଛି। ମୁଁ ଏବେ ତାକୁ ଅଏଲ୍ରୁ କାଢ଼ି ନେବି। ଯେତେବେଳେ ଆପଣ ସୋୟାବିନ୍କୁ ତେଲରୁ କାଢ଼ୁଛନ୍ତି, ସବୁବେଳେ ତାକୁ ଏମିତି ବାଡ଼େଇ ବାଡ଼େଇ ବାହାର କରନ୍ତୁ, ଯେମିତିକି ଏକ୍ସେସ୍ ଅଏଲ୍ ଡ୍ରେନ୍ ଆଉଟ୍ ହେଇଯିବ ଏବଂ ସୋୟାବିନ୍ରେ କିଛି ବି ତେଲ ରହିବ ନାହିଁ। ଆପଣ କିପରି ଜାଣିବେ ସୋୟାବିନ୍ଟି ହେଇଗଲା? ଦେଖନ୍ତୁ, ସୋୟାବିନ୍ଟି ବର୍ତ୍ତମାନ ତେଲରେ ଅଛି, ସେଥିରୁ ବହୁତ କମ୍ ଫେଣ ବାହାରୁଛି। ତା ମାନେ ସୋୟାବିନ୍ଟି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ସେମ୍ କଡ଼େଇରେ ମୁଁ ତେଲ କାଢ଼ି ନେଇଛି। ଅଳ୍ପ ତେଲରେ ମୁଁ ଏବେ ଆଡ଼୍ କରି ନେଇଛି କଟା ହୋଇଥିବା ପିଆଜ। ପିଆଜକୁ ମୁଁ ସାମାନ୍ୟ ଏପଟ ସେପଟ କରିଦେବି। ଯେହେତୁ ଚିଲି ଆଇଟମ୍, ଆମର ସବୁ ଭେଜିଟେବୁଲ୍ ଗୁଡ଼ା ପୁରା ଏଥିରେ କ୍ରଞ୍ଚି କ୍ରଞ୍ଚି ରହିବ। ବର୍ତ୍ତମାନ ମୁଁ ତେଲ ଏଇଭଳି ମଝି କରିକି ପିଆଜରୁ କାଢ଼ି ନେବି ଏବଂ ସେଥିରେ ଆଡ଼୍ କରିନେବି ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ଏଇଟାକୁ ମୁଁ ପକାଇ ଗୋଟେ 2 ମିନିଟ୍ ଫ୍ରାଏ କରିନେବି। ସବୁବେଳେ ଚିଲି ଆଇଟମ୍ ବା ମାଞ୍ଚୁରିଆନ୍ ଆଇଟମ୍ ଆପଣ ଯେତେବେଳେ ବନାଉଛନ୍ତି, ଲୁହା କଡ଼େଇର ବ୍ୟବହାର କରନ୍ତୁ। ଲୁହା କଡ଼େଇଟା ବହୁତ ଜଲ୍ଦି ତାତିଯାଏ, ଗରମ ହେବାରେ ସୁବିଧା ହୁଏ ଏବଂ ଏହା ଲାଗେ ନାହିଁ। ଯେଉଁ ଜିନିଷଟି ଆପଣ ଭାଜୁଥିବେ କି କରୁଥିବେ, ଏଇଟା କଡ଼େଇରେ ଚିପକିବ ନାହିଁ। ଏହିପରି ଗୋଟେ ମିନିଟ୍ ମୁଁ ଅଦାକୁ ଏପଟ ସେପଟ କରିନେବି। ତାପରେ ମୁଁ ଏଥିରେ ଆଡ଼୍ କରିନେବି ମୋର ରଖିଥିବା କ୍ୟାପ୍ସିକମ୍ ଏବଂ ଗାଜରକୁ। ଗାଜର ଓ କ୍ୟାପ୍ସିକମ୍ ଆଡ଼୍ କରିକି ମୁଁ ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଏପଟ ସେପଟ କରିନେବି। ପରିବାଟିକୁ ଆମେ ବେଶୀ ସିଝେଇବାନି। ଗୋଟେ ମିନିଟ୍ ହେଇଗଲା ପରେ ମୁଁ ଏବେ ଆଡ଼୍ କରି ନେଉଛି ମୋର ରଖିଥିବା ସବୁ ସସ୍। ମୁଁ ଏଠାରେ ସେଜୱାନ୍ ସସ୍ ଗୋଟେ ବଡ଼ ଚାମଚ ଆଡ଼୍ କରିବି ଏବଂ ଟମାଟୋ କେଚପ୍ 2 ଚାମଚ ଆଡ଼୍ କରିନେବି। ସସ୍ ଆଡ଼୍ କରିଲା ପରେ ଆପଣ ପରିବାଟିକୁ ଆଉ ବେଶୀ ଭାଜିବେ ନାହିଁ। ସାଙ୍ଗେ ସାଙ୍ଗେ ଆମର ଆଡ଼୍ କରିଦେବେ ଚିଲି ପନିରର ପାଉଡ଼ର। ଚିଲି ପନିର ପାଉଡ଼ର ଆଡ଼୍ କରିବା ମାତ୍ରେ ସିଏ କ'ଣ କରିବ ନା, ସବୁ ପରିବା ଗୁଡ଼ିକୁ ବାଇଣ୍ଡ କରିବା ଷ୍ଟାର୍ଟ କରିଦେବ। ସସ୍ ଆଉ ପରିବା ଗୁଡ଼ିକ ବହୁତ ଭଲସେ ବାଇଣ୍ଡ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିଦେବା ପୂର୍ବରୁ ଛାଣି ରଖିଥିବା ସୋୟାବିନ୍ ସବୁ। ଦେଖନ୍ତୁ, ମୁଁ ଏଠାରେ ପାଉଡ଼ରଟିକୁ ଆଡ଼୍ କଲି। ପାଉଡ଼ରଟି ଆଡ଼୍ କଲା ମାତ୍ରେ କଲର୍ କେତେ ବଢ଼ିଆ ସେ ଚେଞ୍ଜ ହୋଇଯାଇଛି ଆଉ ଆମେ ଯେମିତି ସୋୟାବିନ୍ ସସ୍ ଦେଲା ପରେ ହାଲକା ବ୍ରାଉନିସ୍ କଲର୍ ଆସେ, ସେହିପରି କଲର୍ ଆସିଯାଇଛି। ସୋୟାବିନ୍ ଗୁଡ଼ିକୁ ଏବେ ମୁଁ ଆଡ଼୍ କରିଦେଇଛି। ମାତ୍ର ଗୋଟେ ମିନିଟ୍ ଆମେ ଭଲସେ ଏପଟ ସେପଟ କରି ଭାଜିଦେବା ଏବଂ ଆମର ଚିଲି ସୋୟାବିନ୍ ପୁରା ରେଡ଼ି ହୋଇଯିବ। କଲର୍ ଦେଖନ୍ତୁ, କେତେ ଭଲସେ ଚେଞ୍ଜ ହେଇଯାଇଛି। ଚିଲି ସୋୟାବିନ୍ ଏବେ ମୋର ରେଡ଼ି ଟୁ ସର୍ଭ। ମୁଁ ଗୋଟେ ବାଉଲରେ ବର୍ତ୍ତମାନ କାଢ଼ି ନେବି ଏବଂ ଗରମ ଗରମ ପରଟା ସାଙ୍ଗରେ ଏଇଟାକୁ ଆପଣ ଖାଆନ୍ତୁ କିମ୍ବା ମାତ୍ର 15 ମିନିଟ୍ସ ଟାଇମ୍ରେ ମୋର ପ୍ରସ୍ତୁତ ହୋଇଯାଇଛି ଚିଲି ସୋୟାବିନ୍। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିପରି ଲାଗିଲା। ଆମ ଚ୍ୟାନେଲ୍ ଫୁଡ଼୍ ହଣ୍ଟର୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ରେସିପି ପାଇଁ। ଧନ୍ୟବାଦ।